ଆଜ୍ଞା ନମସ୍କାର। ଟାଇମ୍ ମାନେ ସମୟ ସମୟ ବଡ଼ ମୂଲ୍ୟବାନ, ସମୟ ବଡ଼ ବଳବାନ। ଆଉ ସମୟ ଚକରେ ସଂସାର ରଥ, ସମୟ ଏଠି ଖେଳୁଛି ଚକା ଭଉଁରୀ। ଆପଣ ନିଜର ମୂଲ୍ୟବାନ ସମୟରେ ଯେଉଁ ତମେ ଟାଇମ୍କୁ ୱେଷ୍ଟ କରିକି ମୋ ଭିଡ଼ିଓ ଦେଖୁଛ ନା, କିନ୍ତୁ ଆଜି ଯେଉଁ ମୁଁ ଭିଡ଼ିଓଟା ତିଆରି କରୁଛି ନା, କେବଳ ତମ ପାଇଁ, କେବଳ ତମ ପାଇଁ। କାହିଁକି ନା ସାମ୍ନାରେ ମୁଁ ତମ ସହିତ କଥା ହେଇପାରୁନି, ସୋ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତମକୁ ମୋ କଥା ସେୟାର କରୁଛି। ତମେ ବହୁତ ଭଲ, ଭଲ ମାନେ ଏତେ ଭଲ, ଏତେ ଭଲ, ଏତେ ଭଲ ଯେ ଭଲ ବି ତମ ସାମ୍ନାରେ ଭଲ ହେଇପାରୁନି। ଆଉ ତମ ଚାହାଣୀ ଆଉ ହଁ, ତମ ହସ ବୋପାଲ, ସତରେ ପୁରା ଯକ୍ଷ୍ମା ରୋଗର କାଶ, ଜମା ସରିବାର ନାଁ ହିଁ ନାହିଁ। ଆଉ ତମ ବ୍ୟବହାର, ସତରେ ତମ ବ୍ୟବହାର ମୋ ବୋଉର ବିତରଣ ନଥିବ କାହାର। ଆଉ ଲାଜ କ'ଣ କହିବି, ତ ଲାଜ ମୋ ବାଳ, ଲାଜ ନୁହେଁ ତୋର। ଶଳା ବାର ବୋଲି 1200 ଟଙ୍କା 12 ମାସ ନେଇକି ବାରାଣାସୀ ପଳେଇଲୁ, ଆଉ ମୁଁ ଏଠି ବାରବାଟୀରେ 12 ମଜା ବେପାର କରୁଛି, ସେଇଟା ବି ବାରବାଟୀରେ, ବାରବାଟୀରେ ବାଳ ମଜା, ବାଳ ମଜା।